तो बेकारी समस्या को नहीं वर्तमान पुणी थे चिंता बढ़ी, कारण जो तथ्य आसूची जे जातीय हार ठारू ओडिशा रे बेकारी हार आहुरी अधिक रही। तो सरकार अनेक पदक्षेप नौंती, अनेक नुआ शिल्प ओडिशा को आसूची, अनेक स्टार्टअप प्रोग्राम आरंभ होता सहित स्किल डेवलपमेंट क्षेत्र में अनेक काम करुवक युवती मानू तालीम दि जाऊँगी। सत्वे बेकार समस्या कहीं ओडिशा रे अधिक रही, कौन यार समाधान, ए प्रसंग में आम आलोचना करवा केमिति कमी बेकारी। तो बेकारी समस्या गत 45 वर्ष मध्य जो भाव में सारा देश में जिते बेकारी हार रही 6.1%, ओडिशा से हार आहुरी 1% अधिक अर्थात 7.1% रही, जहाँकि निश्चित रूपे उद्वेगर विषय, चिंतार विषय, कारण राज्यर विकास को आगक नाक युवक युवती मानक निजुक्ति से रोजगार गोटे बड़ प्रसंग, एवं जेकोसी गोटे विकसित राष्ट्र व राज्यर होची गोटे प्रथम हला केते निजुक्त बा केते रोजगारक्षम होती सेठाकार युवपीढ़ी। तो ओडिशा रे समस्या पछरे कौन रही, कारण कहीं ए समस्या अधिक रही ओडिशा रे, एवं यार समाधान पाई अनेक पदक्षेप नौंती सरकार, स्किल डेवलपमेंट दिगरे काम करा जाउची, एवं अनेक शिल्पानुष्ठान गढ़ी उठी, ता सत्वे कहीं बेकारी हार अधिक रही ओडिशा रे, से प्रसंग में विस्तृत भाव आलोचना करवा। आम सहित आज पैनल अच्छा वरिष्ठ सांबादिक तथा अर्थनीति समीक्षक दिलीप विषोई, और आम सहित अच्छा श्री बरदा प्रसाद पाणिग्राही जेकि अच्छा डायरेक्टर इनक्यूबेशन सेंटर श्री श्री यूनिवर्सिटी। आपण मानक स्वागत करुच्ची। मुझे प्रथम श्री विषोई आपंठू जानकु चाहिए, ओडिशा रे बेकारी समस्या जातीय हार ठारू अधिक, या पछरे कौन कारण आपको लगुच? मोर गोटे फंडामेंटल प्रश्न, जे जातीय हार ठारू अधिक बोलिक केमिति जानले? यदि 6.1% रोच जातीय हार और ओडिशा 7.1% से आधार कहुचे अधिक दुईट जाक डाटा भिन्न भिन्न सोर्स्रु आसी। प्रथम डाटा जो 6.1% से एनएसएसर सर्वे डाटा जोटा कि केन्द्र सरकार आज पर्यंत ऑफिशियली अनाउंस करना, मंत्री जो ओडिशा मंत्री जो तथ्य विधानसभा उपस्थापन कर मिनिस्ट्री ऑफ लेबर रो तथ्य से आधार कर एठी देइछंती, तेणुकर से डाटा यही डाटा को एकाठी करके आपण नेशनल लेवल 6.1% थिला बेलू ओडिशा रे 7% तेणुकर भारत वर्षर सबुठ अधिका बोलिक कहवा आदौ ठीक नुह। प्रथम कथा, द्वितीय कथा मुझे कहूँ, फंडामेंटाली जिते आप कैलकुलेशन करुँचार जीडीपी ग्रोथ 7-8% रोची, भारत वर्षर जीडीपी ग्रोथ 5-6% रोची, तेणुकर ओभीयसली भार ओडिशार बेकारी हार के नेशनल एवरेज रु अधिक रहिबो नाही, तेणुकर ये संपर्क में आपको पुणी थे मुझे सूचना देवा चाहूँगी, दुईटा डाटा भिन्न भिन्न डाटा को भिन्न भिन्न डाटा, किंतु जदि 7.1% गोटे राज्य जदि बेकारी हार रोची एटा गोटे भल हार ना एटा गोटे आप पछुआ हार कह देखु से आपड़ से तुलन देखिए अन्य राज्य आहरी अधिक अच्छी 11 राज्य 7 राज्य बहुत अधिक अच्छी, तेणुकर से दृष्टि आपड़ी आप लेबर कमिशन डाटा नेबे अन्य राज्य गुड़िक ओडिशा ठू भी बहुत अधिक अच्छी, ओडिशा रे 7.1% अच्छी, 16-17% भी अच्छी राज्य से भली राज्य। तो तेणुकर ओडिशा रे शुणु ये वर्तमान जो परिस्थिति चली 7.1% भी उद्वेगजनक, मुझे केवे भी कहबी नहीं 7% वाटा गोटे सतोषजनक, ओडिशा रे बेकारी ना कह ना ओडिशा रे बेकारी अच्छी। सबुठ गुरुत्वपूर्ण कथा जे देश जितेबाला गोटे अर्थनैतिक मंदावस्था भितर गति करुच्छी सेतबेले ओडिशार बेकारी हार सर्वाधिक रहिबा कथा किंतु रहुना, तार कारण होउची जे कौनसी ना कौनसी जगार गोटे फाइनेंशियल मैनेजमेंट, इंडस्ट्रियल मैनेजमेंट, इंफ्रास्ट्रक्चर मैनेजमेंट कौनसी ना कौनसी जगार गोटे इंटरवेंशन रहुची जहाँ फल बेकारी हार कम अच्छी तो अन्य राज्य तुलन रे। ओके, निश्चित विषय जो कथा आप कहले अन्य राज्य तुलन में ओडिशा रे कम अच्छी, तो ये जो बेकारी हार कथा होड़शार तथापि आम आप निजे भी कथा स्वीकार कर 7.1 गोटे छोट कहीं यहाँ गोटे सेनसीटिव उद्वेगजनक कहपर, तो या पचर कौन कारण मुख्यतः आपको लगुच? देखो प्रथम कथा हूँ दुईट प्रमुख कारण बेकारी सृष्टि कर रही, से दुईट कारण हूँ प्रथम कथ हूँ डिमोनेटाइजेशन, द्वितीय कथ हूँ जीएसटी
ପ୍ରପର୍ ଇନଭେଷ୍ଟ ଇମ୍ପ୍ଲିମେଣ୍ଟେସନ୍ ନହେବା, ଏ ଦୁଇଟି କାରଣ ଯୋଗୁଁ ରାଜ୍ୟରେ ଯେଉଁ ନିଯୁକ୍ତି ସେଇଟା ବହୁତ ଭାବରେ ବାଧାପ୍ରାପ୍ତ ରହିଛି। ଏବଂ ଆଉ କେତେଗୁଡ଼ିଏ ଆଇନ ଆସିଛି ୟା ଭିତରେ, ଯେଉଁ ଆଇନ ଫଳରେ ଓଡ଼ିଶା କ୍ଷତିଗ୍ରସ୍ତ ହୋଇଛି। ମୁଁ ଗୋଟେ ଉଦାହରଣ ଦେବି, ଯେଉଁ MMDR ଆକ୍ଟ କେନ୍ଦ୍ର ସରକାର କଲେ, ସେଥିରେ ମାଇନିଂ ସେକ୍ଟରରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିଲା ଏବଂ ଓଡ଼ିଶାର ନିଯୁକ୍ତି ଅଧିକାଂଶ ସୃଷ୍ଟି ହେଉଛି ମାଇନିଂ ସେକ୍ଟରରୁ। ଏବଂ ସେକେଣ୍ଡ ଜିନିଷ ଆସିଲା, ଓଡ଼ିଶାରେ ଗୋଟେ ରିଏଲ ଇଷ୍ଟେଟ୍ରେ ଗୋଟେ ବଡ଼ ବୁମ୍ ଆସୁଥିଲା। ଆପଣ ଦେଖିଥିବେ ଭୁବନେଶ୍ୱର ସହରରେ ରିଏଲ ଇଷ୍ଟେଟ୍ ଗୋଟେ ବଡ଼ ବୁମ୍ ଆସୁଥିଲା। ଯେତେବେଳେ ରେରା ଆସିଲା, ରେରା ଆସିଲା ପରେ ରିଏଲ ଇଷ୍ଟେଟ୍ ସେକ୍ଟର ବି କ୍ଷତିଗ୍ରସ୍ତ ହୋଇପଡ଼ିଲା। ତ ଏଇଭଳି ଅନେକ ଗୁଡ଼ିଏ କାରଣ ଯୋଗୁଁ ଓଡ଼ିଶାରେ ଏଭଳି ଗୋଟେ ବେକାରୀ ସମସ୍ୟା ଦେଖାଦେଇଛି। କିନ୍ତୁ ତା ସତ୍ତ୍ୱେ ବି ଓଡ଼ିଶାର ଯେଉଁ GDP ଗ୍ରୋଥ୍ ଅଛି, ସେ ଗ୍ରୋଥ୍ ନ୍ୟାସନାଲ୍ ଆଭରେଜ୍ରୁ ଅଧିକା ଥିବାରୁ ଓଡ଼ିଶା ଯେତିକି ବେକାରୀ ସୃଷ୍ଟି ହେବା କଥା ସେତିକି ହୋଇପାରୁନି। ଓକେ, ସେ ତ ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ ଏ କଥାକୁ ନେଇକି କେତେ ଦୂର କହିବେ? 7.1 ଯଦି ରହୁଛି ଓଡ଼ିଶାର ବେକାରୀ ହାର ରାଜ୍ୟ ସରକାରଙ୍କର ତଥ୍ୟ ଅନୁସାରେ, ଏଇଟା କେତେ ଗୁରୁତର ବା କେତେ ସାଂଘାତିକ ଆପଣଙ୍କୁ ଲାଗୁଛି? ଏବଂ ଯେଉଁ କାରଣଗୁଡ଼ିକ ସହିତ ବିଷୟ କହିଲେ, ଗୋଟେ ହେଲା ଡିମୋନିଟାଇଜେସନ୍, ଗୋଟେ ହେଲା MMDR ଆକ୍ଟ ଲାଗୁ କରାଯିବା, ରେରା ଆଇନ ଲାଗୁ ହେବା ଏବଂ GST ଇମ୍ପ୍ଲିମେଣ୍ଟ ହେବା, ଏସବୁ କାରଣ ଯୋଗୁଁ ବେକାରୀ ଓଡ଼ିଶାରେ ବଢ଼ିଛି। ଆପଣଙ୍କର ମତ ଏ ପ୍ରସଙ୍ଗରେ କ'ଣ ରହିବ? ସହମତ ହେବେ ଏଥିରେ? ଆଜ୍ଞା, ମୁଁ ବେସିକାଲି ଦୁଇଟା ରିଜନ୍ ବେସିକାଲି ଆମ ସିଂ, ଗୋଟେ ହେଉଛି ଯେ ଆପଣଙ୍କର ଷ୍ଟାର୍ଟଅପ୍ କମ୍ୟୁନିଟି ସେଇଟାକୁ ଆମକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ପଡ଼ିବ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଓଡ଼ିଶାରେ। ସେକେଣ୍ଡ ହେଉଛି ଆମର MSME ସେକ୍ଟରରେ ଜବ୍ ଅପରଚ୍ୟୁନିଟିଜ୍ ବହୁତ ଅଛି ଏବଂ ସେଇଟାକୁ ଆମକୁ ଫୋକସ୍ କରିବା ପାଇଁ ପଡ଼ିବ। ସୋ ଯେଉଁଟାକି ମିଷ୍ଟର ବିଶୋଇ କହୁଥିଲେ, ଇନ୍ ଆଡ଼ିସନ୍ ଟୁ ଦିଜ୍ ପଏଣ୍ଟସ୍, ଏଇ ଦୁଇଟା ଉପରେ ଆମେ ଯଦି ଷ୍ଟ୍ରେଙ୍ଗଦେନ୍ କରିବା, ଆମର ବେକାରୀ ହାର ବହୁତ କମିଯିବ। ଇନଫ୍ୟାକ୍ଟ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ସେମାନେ ଷ୍ଟେପ୍ ନେଇଛନ୍ତି ଇନ୍ ଦି ପାଷ୍ଟ, ଲାଇକ୍ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍କୁ ଡେଭଲପ୍ କରିବା ପାଇଁ, ଯେଉଁଟାକି ଆଗରୁ ଆପଣ ଓଡ଼ିଶା କଣ୍ଟେକ୍ସଟରେ ଗୋଟେ ଯଦି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଥିଲେ, ଇକୋସିଷ୍ଟମ୍ ୱାଜ୍ ଭେରି ପୁଅର୍, ଆଟ୍ଲିଷ୍ଟ ୱି ଆର୍ ଫର୍ଚୁନେଟ୍ ଆଟ୍ ଦିସ୍ ପଏଣ୍ଟ ଅଫ୍ ଟାଇମ୍ ଆମର ବହୁତ ଗୁଡ଼ିଏ ଡେଭଲପମେଣ୍ଟ ଆସିଛି। ଷ୍ଟିଲ୍ କିଛିଟା ଗ୍ରେ ଏରିଆ ଅଛି ଯେଉଁଟାକି ଆମକୁ ସେଇଟାକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ସୋ ଗ୍ରେ ଏରିଆଜ୍ ଭିତରେ ବେସିକାଲି ଗୋଟେ ହେଉଛି ଇନଭେଷ୍ଟମେଣ୍ଟ ସପୋର୍ଟ। ଆଜି ବି ମୁଁ ବେସିକାଲି ମୋର ଏକ୍ସପିରିଏନ୍ସରୁ ସେୟାର୍ କରିବି, ଆଜି ବି ଆପଣ ଯଦି ଜଣେ ଇନଭେଷ୍ଟରଙ୍କୁ ଡାକୁଛନ୍ତି ଓଡ଼ିଶାକୁ, ସେଇଟା ରିଲକ୍ଟାଣ୍ଟ ହେଉଛନ୍ତି ଯେ ଆମେ ଷ୍ଟାର୍ଟଅପ୍ରେ ଇନଭେଷ୍ଟ କରିବୁ ବୋଲି, ବିକଜ୍ ଇନଭେଷ୍ଟର ବେସିକାଲି ମେ ବି ଡିଫରେଣ୍ଟ ମେଟ୍ରୋ ସିଟିରେ ସେମାନେ ଇଏ କରୁଛନ୍ତି। ଯେତେବେଳେ ଭୁବନେଶ୍ୱର କଣ୍ଟେକ୍ସଟରେ ସେମାନେ କରୁଛନ୍ତି, ଆମକୁ ଆସିବାକୁ ପଡ଼ିବ, ଫ୍ରିକ୍ୱେଣ୍ଟଲି ବୋର୍ଡ ମିଟିଂ ଆଟେଣ୍ଡ କରିବା ପାଇଁ ପଡ଼ିବ, ତ ସେମାନେ ଟିକେ ରିଲକ୍ଟାଣ୍ଟ ହେଉଛନ୍ତି। କାହିଁକି ଏଇଟା ବେସିକାଲି ଆପଣଙ୍କର ରିଜନ୍ ଦେଖିଲେ, ଫାର୍ଷ୍ଟ ଥିଙ୍ଗ୍ ହେଉଛି ଯିଏ ଇନଭେଷ୍ଟର ସେମାନେ ବେସିକାଲି ଚାହାନ୍ତି ଯେ ମୋର ଆଖପାଖରେ ଷ୍ଟାର୍ଟଅପ୍ ଥିବା ଦରକାର, ଯେଉଁଟାକି ମୁଁ ରେଗୁଲାର ବେସିସ୍ରେ ମନିଟରିଂ କରିପାରୁଥିବି। ବିକଜ୍ ସେମାନେ ଯେତେବେଳେ ଇନଭେଷ୍ଟ କରୁଛନ୍ତି, ସେମାନେ ଦେଖନ୍ତି ଯେ ଷ୍ଟାର୍ଟଅପ୍ର ବେସିକାଲି ବହୁତ ଗୁଡ଼ିଏ କମ୍ପୋନେଣ୍ଟକୁ ସେମାନେ ଦେଖି କରନ୍ତି, ତା ଭିତରୁ ଗୋଟେ ହେଉଛି ଆକ୍ସେସିବିଲିଟି। ସୋ ସେଇଟା ହେଉଛି ଗୋଟେ ରିଜିନ୍। ବଟ୍ ଇନ୍ ଦି ମିନ୍ ଟାଇମ୍ ଆମେ ବି କିଛି ଇନଭେଷ୍ଟର ମିଟ୍ ଅର୍ଗାନାଇଜ୍ କରିଥିଲୁ ଆଣ୍ଡ କିଛି ଷ୍ଟାର୍ଟଅପ୍ ବି ପାଇଛନ୍ତି। ଏମିତି ହୁଅନ୍ତି ଯେ ଯେଉଁମାନେ ଅଛନ୍ତି ଇନଭେଷ୍ଟର, ଓଡ଼ିଶା ବାହାର ଇନଭେଷ୍ଟର ଅଛନ୍ତି, ସେମାନେ ଚାହୁଁନାହାନ୍ତି ଇନଭେଷ୍ଟ କରିବା ପାଇଁ, ବଟ୍ ଅଫକୋର୍ସ ସେମାନେ ଗୋଟେ ପୋଟେନ୍ସିଆଲ ସ୍କେଲେବୁଲ ଭାଏବୁଲ ଫାଇନାନ୍ସିଆଲି ଭାଏବୁଲ ଭେଞ୍ଚର ଉପରେ ଇନଭେଷ୍ଟ କରନ୍ତି। ଦ୍ୱିତୀୟ କଥାଟି MSME କଥା ଆପଣ କହିଲେ, MSME କ୍ଷେତ୍ରରେ ଅଧିକ କାମ ହେବା ଦରକାର। MSMEରେ ଏକଥା ଓଡ଼ିଶାରେ ବହୁତ ଗୁଡ଼ିଏ MSME ବା ଛୋଟ ଛୋଟ ଗ୍ରାମାଞ୍ଚଳରେ ମଧ୍ୟ ଥିଲା, ଛୋଟ ଛୋଟ ଶିଳ୍ପଗୁଡ଼ିକ ଯେଉଁଟାକି ଅନେକ ନିଯୁକ୍ତି ସୃଷ୍ଟି କରିଥିଲା, କିନ୍ତୁ ଧୀରେ ଧୀରେ ଆମେ ଦେଖିଛୁ ବିଗତ କିଛି ବର୍ଷ ମଧ୍ୟରେ MSME ସେକ୍ଟର ବହୁତ କ୍ଷତିଗ୍ରସ୍ତ ହୋଇଛି। ତା ପଛର କାରଣ କ'ଣ ଏବଂ ଏହାକୁ ଆଗକୁ ନେବା ପାଇଁ ବର୍ତ୍ତମାନ କିଭଳି ଉଦ୍ୟମ ଚାଲିଛି ଆପଣଙ୍କୁ ଲାଗୁଛି? ଆଜ୍ଞା, ଦେଖନ୍ତୁ MSME ସେକ୍ଟର ସେମାନେ ପ୍ରୋବ୍ଲେମ୍ ଫେସ୍ କରି ଆସୁଛନ୍ତି। ବେସିକାଲି ସେମାନେ ହ୍ୟୁମାନ ରିସୋର୍ସ ପାଉନାହାନ୍ତି, ସେମାନଙ୍କର ଏଗେନ୍ ଇନଭେଷ୍ଟମେଣ୍ଟ ସପୋର୍ଟ ପ୍ରପର୍ଲି ସେମାନେ ପାଉନାହାନ୍ତି, ଏମିତି ବହୁତ ଗୁଡ଼ିଏ ତାଙ୍କର କ୍ରୁସିଆଲ ଚ୍ୟାଲେଞ୍ଜେସ୍ ଅଛି। ଆମେ ଯଦି ଦେଖିବା ବେସିକାଲି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି, ଇନ୍ କେସ୍ ଅଫ୍ ଗୁଜୁରାଟ, ମୁଁ ତାଙ୍କର ଗୋଟେ ନ୍ୟାସନାଲ ଏଜୁକେସନ୍ ସମିଟ୍ ଆଟେଣ୍ଡ କରିଥିଲି ଏବଂ ଗୁଜୁରାଟ ତାଙ୍କର ଗୁଜୁରାଟ ଟେକ୍ନିକାଲ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ସେ ଆଡ୍ରେସ୍ କରୁଥିଲେ। ସୋ ସେ କହୁଥିଲେ ଯେ ତାଙ୍କର ପ୍ରତି MSMEରେ, ପ୍ରତି SMEରେ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଏବଂ ଦୁଇ ଜଣ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଫ୍ରମ୍ ଦି ଭେରି ବିଗିନିଂ ଅଫ୍ ଦେୟାର ଏକାଡେମିକ୍ ସେସନ୍ ଦେ ଆର୍ ଆସୋସିଏଟେଡ୍ ୱିଥ୍ ଦିସ୍ MSMEs। ଓକେ, ସୋ ଏଇଟା କ'ଣ ହେଇଛି ନା, ସେମାନେ SME ଯେଉଁ ରିସୋର୍ସ ପାଉନାହାନ୍ତି, ତାଙ୍କୁ ଟେକ୍ନିକାଲ ଗାଇଡ଼ାନ୍ସ ମିଳୁନି, ସେମାନେ ତାଙ୍କର ପ୍ରପର୍ ବ୍ରାଣ୍ଡିଂ କରିପାରୁନାହାନ୍ତି, ସେମାନେ ମାର୍କେଟିଂ କରିପାରୁନାହାନ୍ତି, ତ ଏଇସବୁ ଆସ୍ପେକ୍ଟରେ ଏମାନେ ତାଙ୍କୁ ସହଯୋଗ କରନ୍ତି। ଆଣ୍ଡ ଏଗେନ୍ ମୁଁ ଏଇ ଜିନିଷଟାକୁ ଆପଣଙ୍କର ଯେଉଁ ଅନଏମ୍ପ୍ଲୟମେଣ୍ଟ କଣ୍ଟେକ୍ସଟରେ ମୁଁ କହିବା ପାଇଁ ସେଇ ଏକ୍ଜାମ୍ପଲ ଆଣିଲି,
ଯେ ସିଏ କହୁଥିଲେ ଯେ ଏଇ ଇଣ୍ଟରଭେନସନରେ ଯେଉଁଟାକି ତାଙ୍କର ଯେତିକି ବେକାରୀ ଥିଲା ଦିସ୍ ଯେଉଁମାନେ ଷ୍ଟୁଡେଣ୍ଟମାନେ ଫେସ୍ କରୁଥିଲେ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁଜ୍, ତାଙ୍କର ଅଲମୋଷ୍ଟ ମୋର୍ ଦେନ୍ 20% ଆଡ୍ରେସ୍ ହେଲା ବାଇ ଦି ସ୍ମଲ୍ ଇଣ୍ଟରଭେନସନ୍। ସୋ ଏଇଟା ଇଜ୍ ଏ ୱିନ୍ ୱିନ୍ ସିନାରିଓ ଫର୍ ଦି ଏମ୍ଏସ୍ଏମ୍ଇ ସେକ୍ଟର ଆଜ୍ ୱେଲ୍ ଆଜ୍ ଫର୍ ଦି ଅନଏମ୍ପ୍ଲଏଡ୍ ୟୁଥ। ଓକେ, ସେ ତ ବିଷୟ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କୁ କ'ଣ ଲାଗୁଛି ଯେ ଓଡ଼ିଶାରେ ଯେଉଁ ଆପଣ ଚାରିଟି କାରଣ କହିଲେ, ଏହି କାରଣ ଯୋଗୁଁ ବେକାରୀ ସମସ୍ୟା ବଢ଼ିଛି, ତ ବେକାରୀ ସମସ୍ୟାକୁ ଏଇ କାରଣକୁ ଏଇ ଯେଉଁ କାରଣଗୁଡ଼ିକ ଯୋଗୁଁ ଆସିଛି ତାକୁ ଓଭରକମ୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଯାଉଛି ଏବଂ କ'ଣ କରାଯିବା ଉଚିତ? ପ୍ରଥମ କଥା ହେଲା ଯେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସେ ଭିତରେ ସବୁଠୁ ବଡ଼ ପଦକ୍ଷେପ ହେଉଛି ମାଇନିଂ ଅକ୍ସନ୍ ହେଉଛି, ଏବଂ 19 ମାଇନ୍ ରାଜ୍ୟ ସରକାର ବର୍ତ୍ତମାନ ଅକ୍ସନ୍ କରିବାର ଆରମ୍ଭ କରିଛନ୍ତି, ଏବଂ ଆଗରୁ 8 ମାଇନ୍ସ ରାଜ୍ୟ ସରକାର କରିସାରିଛନ୍ତି। ତ ଏଇ ମାଇନ୍ସ ଗୁଡ଼ିକ ଅକ୍ସନ୍ ହେଲା ପରେ ଆଶା କରିବା କଥା ଯେ ମାଇନିଂ ସେକ୍ଟରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଏବଂ ମାଇନିଂ ସେକ୍ଟରରେ ଯୋଗୁଁ କେବଳ ମାଇନିଂ ଅପରେସନରେ ଯେଉଁ ନିଯୁକ୍ତି ସୃଷ୍ଟି ହେବ ତାହା ନୁହଁ, ତା'ର ପେରିଫେରାଲରେ ବି ବହୁତ ନିଯୁକ୍ତି ସୃଷ୍ଟି ହେବ, ଇଏ ଗୋଟେ ବହୁତ ବଡ଼ ବା ଆମକୁ ମିଳିବ। ତା ଛଡ଼ା ରାଜ୍ୟ ସରକାର ଆପଣ ଦେଖିଥିବେ ଯେ ଗତ 2-3 ମାସ ଭିତରେ ଗୁଡ଼ାଏ ଅର୍ବାନ୍ ଡେଭଲପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ତିଆରି କରୁଛନ୍ତି, ଯେଭଳି ଭାବରେ ପୁରୀ, ଭୁବନେଶ୍ୱର ଏବଂ କଟକ ମେଜର ଏଇ 3 ସିଟିର ବର୍ତ୍ତମାନ ବ୍ୟାପକ ଡେଭଲପମେଣ୍ଟ କରୁଛନ୍ତି, ଏବଂ ସେଥିରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆସିବ ସେଥିରେ ଅନ୍ୟାନ୍ୟ ଆକ୍ଟିଭିଟି ବି ବଢ଼ିବ, ସେଥିରେ ବି କିଛି ବହୁତ ଗୁଡ଼ିଏ ରୋଜଗାର ସୃଷ୍ଟି ହେବ, ଏବଂ ଯେଉଁ ରିଅଲ ଇଷ୍ଟେଟ୍ ବିଜନେସ୍ଟା ବି ତା ଦେହରେ ଆଉ ଗୋଟେ ଇମ୍ପେଟସ୍ ପାଇବ ତାରି ଫଳରେ, କାହିଁକିନା ବର୍ତ୍ତମାନ ରିଅଲ ଇଷ୍ଟେଟ୍ ବିଜନେସ୍ ଗୋଟେ ମାନ୍ଦା ଅବସ୍ଥା ଭିତରେ ଗତି କରୁଛି, ଯେଉଁଥିରେ କି ବହୁତ ନିଯୁକ୍ତି ସୃଷ୍ଟି ହୋଇପାରିବ। ଏବଂ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ରଣନୀତି କରିକି ରାଜ୍ୟ ସରକାର ଯେଉଁ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିରୁ ବର୍ତ୍ତମାନ ସିଫ୍ଟ କରିଛନ୍ତି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିକୁ, ଏବଂ 10-11 ପ୍ରାୟୋରିଟି ସେକ୍ଟର ରଖିଛନ୍ତି ଯେଉଁଥିରେ ନିଯୁକ୍ତି ସୃଷ୍ଟି ହେବ। ସରକାରଙ୍କ ଫୋକସ୍ ଅଛି ଏଇଭଳି ଇଣ୍ଡଷ୍ଟ୍ରି ଆସୁ ଯେଉଁଥିରେ ନିଯୁକ୍ତି ସୃଷ୍ଟି ହେବ, ଏବଂ ବର୍ତ୍ତମାନ ସେଇ ଇଣ୍ଡଷ୍ଟ୍ରିରେ ଫୋକସ୍ କରୁଛନ୍ତି। ଗତ ମେକ୍ ଇନ୍ ଓଡ଼ିଶା ଯେଉଁ କରିଥିଲେ 2017-2018 ତ ସେଇ ମେକ୍ ଇନ୍ ଓଡ଼ିଶାରେ ବି ସେଇ ଫୋକସ୍ ଥିଲା, ଏବଂ ଆଗାମୀ ଦିନରେ ଯେଉଁ ଆଜି 2020 ନଭେମ୍ବରରେ ଯେଉଁ ମେକ୍ ଇନ୍ ଓଡ଼ିଶା ହେବ ସେଇ ଫୋକସ୍ରେ ଚାଲିବେ, ଏବଂ ଓଡ଼ିଶାକୁ ପୁଞ୍ଜି ଆସିବ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ। ଆଗରୁ ଆମେ ଗୋଟେ ପ୍ରାଇମେରୀ ଇଣ୍ଡଷ୍ଟ୍ରିରେ ରହୁଥିଲୁ, ଷ୍ଟିଲ୍ ବା ଆଲୁମିନିୟମ ଏଭଳି ଇଣ୍ଡଷ୍ଟ୍ରିରେ ରହୁଥିଲୁ, ଆମକୁ ବର୍ତ୍ତମାନ ଭାଲ୍ୟୁ ଆଡ଼ିସନ୍ ଏବଂ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିକୁ ଯାଉଛୁ, ଯେଉଁଥିରେ କି ବ୍ୟାପକ ଭାବରେ ନିଯୁକ୍ତି ସୃଷ୍ଟି ହେବ। ଏବଂ ଏଇ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଗୁଡ଼ାକ ଆସିଲେ ଯେଉଁ MSME ସେକ୍ଟରଟା ତା ମନକୁ ଭାଇବ୍ରାଣ୍ଟ ହୋଇଯିବ, କାରଣ ତାଙ୍କୁ ଯେଉଁ ଭେଣ୍ଡର ଦରକାର, ଏବଂ ତା'ର ଏନ୍ସିଲିଆରୀ ଇଣ୍ଡଷ୍ଟ୍ରି, ତାଙ୍କର ଯେଉଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଏଇ ଇଣ୍ଡଷ୍ଟ୍ରି ଗୁଡ଼ାକ ଆସିବ, ଯେଉଁଥିରେ କି MSME ସେକ୍ଟରର ଗୋଟେ ଇକୋସିଷ୍ଟମ୍ ସୃଷ୍ଟି ହେବ। ଓଡ଼ିଶାରେ MSME ଇଣ୍ଡଷ୍ଟ୍ରି ଗ୍ରୋ ନ କରିବାର ମୂଳ କାରଣ ହେଉଛି ତା ପାଇଁ ଗୋଟେ ଇକୋସିଷ୍ଟମ୍ ନାହିଁ, ଯାହାଫଳରେ ଏଇ ଅସୁବିଧା ହେଉଛି। ତେଣୁକରି ଗୋଟେ ତାଙ୍କ ପାଇଁ ଗୋଟେ ଇକୋସିଷ୍ଟମ୍, ଗୋଟେ ଛୋଟ ଉଦାହରଣ ଦେବି, ଆଲୁମିନିୟମ ଆମେ ବିଗତ 50 ବର୍ଷ ଧରିକି ଆମେ ଆଲୁମିନିୟମ ଓଡ଼ିଶାରେ ତିଆରି କରୁଛୁ, କିନ୍ତୁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କିଛି ନାହିଁ ଆଲୁମିନିୟମରେ। ତାର କାରଣ ହେଉଛି ଯେ ଆମେ ଗୋଟେ MSME ଗୋଟେ ଇକୋସିଷ୍ଟମ୍ ତିଆରି କରୁନୁ। ଏବେ ଗୋଟେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକରି ଗୋଟେ ଆଲୁମିନିୟମ ପାର୍କ ଅନୁଗୁଳରେ କରିବାକୁ ଯାଉଥିଲେ ସେ, ଏବଂ ସେ ପାର୍କ ବି ଡେଭଲପ୍ ହୋଇପାରୁନଥିଲା, ଏବଂ ଫାଇନାଲି ସେ ପାର୍କ ବର୍ତ୍ତମାନ ଆସିବାକୁ ଯାଉଛି। ସେ ପାର୍କ ଆସିଲେ ଆପଣ ଦେଖିବେ MSME ସେକ୍ଟରରେ ଓଡ଼ିଶାର ଆଲୁମିନିୟମ ଭାଲ୍ୟୁ ଆଡ଼ିସନ୍ ହେବ, ତ ଯାହାଫଳରେ MSME ସେକ୍ଟରରେ ବହୁତ ବଡ଼ ଗୋଟେ ପରିବର୍ତ୍ତନ ଆସିବ, ବୁମ୍ ଆସିବ ନିଶ୍ଚିତ ଭାବରେ। ଏବଂ ଏହିସବୁ ଜିନିଷ ଗୁଡ଼ାକ ଦେଖିଲେ ଆପଣ ଜାଣିପାରିବେ ଯେ ଆଗାମୀ 1-2 ବର୍ଷ ଭିତରେ ଗୁଡ଼ାଏ ଚେଞ୍ଜ ହେବ। ଯେଭଳି ଭାବରେ ପାଣିଗ୍ରାହୀ କହୁଥିଲେ ଷ୍ଟାର୍ଟଅପ୍, ଓଡ଼ିଶା ଷ୍ଟାର୍ଟଅପ୍ରେ ବର୍ତ୍ତମାନ ନ୍ୟାସନାଲ ଲେଭେଲ୍ରେ ନିଜକୁ ଆସର୍ଟ କରୁଛି, ଏବଂ ମୁଖ୍ୟମନ୍ତ୍ରୀଙ୍କର ଟାର୍ଗେଟ୍ ହେଉଛି ଯେ ଓଡ଼ିଶାରେ ବେଷ୍ଟ 3 ଷ୍ଟେଟ୍ ଭିତରେ ଓଡ଼ିଶା ଷ୍ଟାର୍ଟଅପ୍ ରହିବ, ତ ତାକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ତ ଷ୍ଟାର୍ଟଅପ୍ରେ ବି ଆସିଲେ ବହୁତ ନିଯୁକ୍ତି ସୃଷ୍ଟି ହେବ, ଆପଣ ଦେଖନ୍ତୁ ଛୋଟିଆ ଛୋଟିଆ ଷ୍ଟାର୍ଟଅପ୍ରେ ବି ବହୁତ ନିଯୁକ୍ତି ସୃଷ୍ଟି ହେଉଛି। ତେଣୁ ଷ୍ଟାର୍ଟଅପ୍ ପାଇଁ ବି ଓଡ଼ିଶା ଗୋଟେ ମାନେ ବେଷ୍ଟ ଚଏସ୍ ଭାବରେ ଯେଉଁମାନେ ଷ୍ଟାର୍ଟଅପ୍ ଯେଉଁ କଥା ପାଣିଗ୍ରାହୀ କହୁଥିଲେ ଯେ ତାଙ୍କର ବହୁତ ବଡ଼ ଡ୍ରବ୍ୟାକ୍ସ ହେଉଛି ଯେଉଁମାନେ ପୁଞ୍ଜି ଖଟେଇବେ ଷ୍ଟାର୍ଟଅପ୍ରେ, ସେମାନେ ଓଡ଼ିଶା ଆସିବାକୁ ଚାହୁଁନାହାନ୍ତି,
କିନ୍ତୁ ଆପଣ ଅପେକ୍ଷା କରନ୍ତୁ, ବର୍ତ୍ତମାନ ସେହି ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ସେଇମାନେ ଓଡ଼ିଶା ଆସିବାକୁ ଚାହିଁବେ, ଅନ୍ୟ ରାଜ୍ୟକୁ ଯିବାକୁ ଚାହିଁବେ ଏବଂ ଯେଉଁଠି ଅଛନ୍ତି ସେଠି ବି କରିବା ପାଇଁ ଚାହିଁବେନି। ତାର କାରଣ ହେଉଛି ଯେଉଁ କନେକ୍ଟିଭିଟି ବୃଦ୍ଧି ପାଉଛି ଓଡ଼ିଶାକୁ, ସେ କନେକ୍ଟିଭିଟି ଗୋଟେ ବହୁତ ବଡ଼ ଆସ୍ୟୁରାନ୍ସ ତାଙ୍କୁ ଦେବ ଯେ ସେମାନେ ଯେଉଁଦିନ ଆସିବେ ସେଇଦିନ ଫେରି ଯାଇପାରିବେ। ସେଇଟା ଗୋଟେ ବଡ଼ କାରଣ ଯେଉଁଟା ଏଇ ଏଇ ଓଡ଼ିଶାର ଇନଭେଷ୍ଟମେଣ୍ଟକୁ ନେଇକରି। ଏବଂ ଦ୍ୱିତୀୟ କଥା, ଓଡ଼ିଶା ଯେଉଁ ଷ୍ଟାର୍ଟଅପ୍ ହେଉଛି ତା'ର ନୂଆ ନୂଆ ଆଇଡ଼ିଆ ବର୍ତ୍ତମାନ ଆସୁଛି, ଯେଉଁ ଆଇଡ଼ିଆ ହିଁ ୱାର୍ଲଡ଼ରେ ବିକ୍ରି ହେବ, ଇଣ୍ଡିଆରେ ବା ଓଡ଼ିଶା କଥା ନୁହଁ, ୱାର୍ଲଡ଼ରେ ବିକ୍ରି ହେବ। ତ ସେଇ ଆଇଡ଼ିଆକୁ କିଣିବା ପାଇଁ ସେମାନେ ଆସିବେ ବା ସେଇ ଆଇଡ଼ିଆକୁ ପ୍ରମୋଟ୍ କରିବା ପାଇଁ ସେମାନେ ଆସିବେ ଏବଂ ତା ପରେ ଅନ୍ୟ ଉପାୟ ନଥିବ। ଏବଂ ମୁଁ ଆପଣଙ୍କୁ କହି ରଖେ, ଓଡ଼ିଶାକୁ ବର୍ତ୍ତମାନ ବହୁ ବ୍ରିଲିଅଣ୍ଟ ବ୍ରେନ୍ ଯେଉଁମାନେ ବାହାରେ ଥିଲେ, ଓଡ଼ିଶା ବାହାରେ ଅପରଚ୍ୟୁନିଟି ନଥିଲା ବୋଲି ଆଜି ଓଡ଼ିଶାକୁ ଆସୁଛନ୍ତି ସେମାନେ ତାଙ୍କର ଷ୍ଟାର୍ଟଅପ୍ ସୁରୁ କରିବା ପାଇଁ। ମୋ ସହିତ ପାଣିଘାବୁ ରାଜି ହେବେ, କାରଣ ସେ ସେକ୍ଟରରେ କାମ କରୁଛନ୍ତି। ଓକେ, ଷ୍ଟାର୍ଟଅପ୍କୁ ନେଇକରି ସହିତ ପାଣିଘାବୁ ମୁଁ ଆପଣଙ୍କ ପାଖକୁ ଆସିବି। ଷ୍ଟାର୍ଟଅପ୍ ନେଇକି ଏବଂ MSME ଦୁଇଟା କଥାକୁ ନେଇକି ଆପଣ କହୁଥିଲେ ଯେ କଥା ହେଉଛି, ଏବେ ବି ଆମ ପାଖରେ କ'ଣ ଚ୍ୟାଲେଞ୍ଜେସ୍ ସବୁ ରହିଛି MSMEକୁ ଆଗକୁ ନେବା ଏବଂ ଷ୍ଟାର୍ଟଅପ୍ ଦିଗରେ ଅଧିକ ପୁଞ୍ଜିନିବେଶ ହେବ ଓଡ଼ିଶାରେ? ଆଜ୍ଞା, ସୋ ମୋର ଏକ୍ସପିରିଏନ୍ସରୁ ଷ୍ଟାର୍ଟଅପ୍ ମାନଙ୍କର ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଆମର ଇକୋସିଷ୍ଟମ୍, ସେମାନଙ୍କୁ ସପୋର୍ଟ କରୁନି। ଇକୋସିଷ୍ଟମ୍ ମାନେ ମୁଁ ଷ୍ଟାର୍ଟ କରିବି ଫ୍ରମ୍ ଦି ମାଇକ୍ରୋ ଇକୋସିଷ୍ଟମ୍, ଯେ ଆଜି ବି ଗୋଟେ ଷ୍ଟାର୍ଟଅପ୍ ଯେତେବେଳେ କରୁଛି ପ୍ୟାରେଣ୍ଟସ୍ ଅପୋଜ୍ କରୁଛନ୍ତି ଯେ ନାଇଁ ଆମର ଚାକିରି କର, ଏଇଟା ଅନ୍ସର୍ଟନ୍, ଏଥିରେ ଆମେ କେହି ବିଜନେସ୍ ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡରୁ ଆସିନି, ତୁ ଏଇଟା କରିପାରିବୁନି। ସୋ ଏମିତି ବହୁତ ଗୁଡ଼ାଏ ଆସୁଛି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ମୁଁ ଯେତେବେଳେ ନ୍ୟାସନାଲ୍ ଏଣ୍ଟରପ୍ରେନରସିପ୍ ନେଟୱାର୍କରେ ଥିଲି, ସୋ ସେ ସମୟରେ ମୁଁ ଗୋଟେ ଅର୍ଗାନାଇଜ୍ କରିଥିଲି ଯେ ପ୍ୟାରେଣ୍ଟସ୍ ଯେଉଁମାନେ ସକ୍ସେସଫୁଲ୍ ଷ୍ଟାର୍ଟଅପ୍, ସେ ପ୍ୟାରେଣ୍ଟସ୍ମାନଙ୍କୁ ଆମେ ତାଙ୍କର ସେଇ ଷ୍ଟାର୍ଟଅପ୍ ଏବଂ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଇନଭାଇଟ୍ କରିଥିଲୁ। ଯେଉଁମାନେ ଆସ୍ପାୟରିଂ ଅଣ୍ଟରପ୍ରିନର, ତାଙ୍କ ସେମାନେ ଏବଂ ତାଙ୍କ ପ୍ୟାରେଣ୍ଟସ୍କୁ ଆମେ ଇନଭାଇଟ୍ କରିଥିଲୁ। ସୋ ଯେଉଁ ପ୍ୟାରେଣ୍ଟସ୍ମାନେ ତାଙ୍କୁ ଅପୋଜ୍ କରୁଥିଲେ ଯେଉଁ ଷ୍ଟାର୍ଟଅପ୍ମାନଙ୍କୁ, ବର୍ତ୍ତମାନ ସେମାନେ ଦେ ମୋର ଆଇ ମିନ୍ ମେନି ଅଫ୍ ଦେମ୍ ଦେ ଆର୍ ରିଜିଷ୍ଟ ମୋର ଦ୍ୟାନ୍ 5 crore ଅନ୍ଓଭର। ସୋ ସେମାନେ ବର୍ତ୍ତମାନ ଆଇ ମିନ୍ ଦେ ଆର୍ ପ୍ୟାରେଣ୍ଟସ୍ ଆର୍ ଇନ୍ସପାୟାର୍ଡ଼, ପ୍ୟାରେଣ୍ଟସ୍ ଆର୍ ମୋଟିଭେଟିଂ ଦେମ୍ ଦ୍ୟାଟ୍ ୟୁ ହାଭ୍ ଡନ୍, ୟୁ ହାଭ୍ ଗୋଟେ ଭଲ ଜିନିଷ ସିଲେକ୍ଟ କରିଛ ଏବଂ ଏଇଟାକୁ କଣ୍ଟିନ୍ୟୁ କର। ତ ଏଇ ଜିନିଷଟା ଯେଉଁମାନେ ଆସ୍ପାୟରିଂ ଅଣ୍ଟରପ୍ରିନର୍ସ ଅଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ମାନେ ଯେତେବେଳେ ଯଦି କନ୍ଭିନ୍ସ ହେଇଯାଉଛନ୍ତି, ସେଇଟା ଗୋଟେ ମେଜର୍ ରୋଡ୍ ବ୍ଲକେଜ୍ ତାଙ୍କ ପାଇଁ ଯେଉଁଟା ବର୍ତ୍ତମାନ ଅଛି ସେଇଟା ଆଡ୍ରେସ୍ କରାଯାଇପାରିବ। ଏଇଟା ହେଉଛି ଗୋଟେ ଫାଷ୍ଟ ଆନଦର୍ ଚ୍ୟାଲେଞ୍ଜ। ସେକେଣ୍ଡ ଚ୍ୟାଲେଞ୍ଜ ହେଉଛି, ଆମେ ଯେତେବେଳେ ଜଣେ ଷ୍ଟୁଡେଣ୍ଟ ସ୍କୁଲ ଲେବଲ୍ରେ ଅଛନ୍ତି, ସେମାନେ ସେହି ସମୟରୁ ସେମାନଙ୍କୁ କନ୍ଭିନ୍ସ କରିବାଟା ଇଜି। ସୋ ଆମେ ସେମାନଙ୍କୁ ପ୍ରଥମରୁ ଆଜ୍ ଏ ଜବ୍ ସିକର ହିସାବରେ ଯଦି ନ ମୋଟିଭେଟ୍ ନ କରିକି ଜବ୍ କ୍ରିଏଟର୍, ମୁଁ କହୁନି ଯେ 100 ଜଣରୁ 100 ଜଣ ଷ୍ଟୁଡେଣ୍ଟ ସେମାନେ ଷ୍ଟାର୍ଟଅପ୍ କରିବେ, ହୁଏତ ଆମେ ମୋଟିଭେଟ୍ କଲେ 100 ଜଣରୁ 5 ଜଣ କରିପାରନ୍ତି ଆଣ୍ଡ ଦ୍ୟାଟ୍ସ ଗିଭ୍ସ ଏ ଲଟ୍ସ ଅଫ୍ ଇମ୍ପ୍ଲିମେଣ୍ଟ ଅପରଚ୍ୟୁନିଟି। ଆଜିକା ଦିନରେ ଆପଣ ଦେଖିବେ ଅଲ୍ ଦିସ୍ ଟପ୍ IT କମ୍ପାନୀଜ୍, IT ଆଣ୍ଡ ITS, ଆପଣ ଦେଖିବେ ଏକ୍ଜାକ୍ଟ ଷ୍ଟାଟିଷ୍ଟିକ୍ ମୁଁ କହିପାରୁନି, ମେ ବି ମୋର ଦ୍ୟାନ୍ 100,000 ଜବ୍ସ ହାଜ୍ ବିନ୍ ରିଟ୍ରେନ୍ସ ଇନ୍ ଲାଷ୍ଟ 3 years। ବଡ଼ ବଡ଼ ୟୁନିକର୍ନ, ବଡ଼ ବଡ଼ ଆପଣ ଯଦି ଏଷ୍ଟାବ୍ଲିଶ୍ ITS କମ୍ପାନୀ ଦେଖିବେ, ଆଣ୍ଡ ଇନ୍ ଦ ସେମ୍ ଟାଇମ୍ ଆପଣଙ୍କର ଷ୍ଟାର୍ଟଅପ୍ ସେକ୍ଟରରେ ସେମାନେ ବହୁତ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କରିଛନ୍ତି। ମୁଁ ଏଇଠି ଆମର ଏକ୍ଜାମ୍ପଲ୍ ହେଉଛି ଇନ୍ ଶ୍ରୀ ଶ୍ରୀ ୟୁନିଭର୍ସିଟି, ୱି ହାଭ୍ ଟିଲ୍ ନାଉ କ୍ରିଏଟେଡ୍ ଆରାଉଣ୍ଡ 28 ଷ୍ଟାର୍ଟଅପ୍ସ ଆଣ୍ଡ ଅଲ୍ ଟୁଗେଦର ଦେ ହାଭ୍ କ୍ରିଏଟେଡ୍ ଜବ୍ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଅଫ୍ ଆରାଉଣ୍ଡ 500 ମେମ୍ବର୍ସ। ସୋ ଆଣ୍ଡ ଦିସ୍ 500 ନମ୍ବର ମେ ବି 3 ବର୍ଷ ପରେ ମେ ବି 5,000 ନମ୍ବରରେ ପହଞ୍ଚିପାରେ। ସୋ ଆଗରୁ ଯେଉଁଟା ଗୋଟେ ପିଲାମାନେ ଚ୍ୟାଲେଞ୍ଜ ଥିଲା, ସୋ ଆମକୁ ଏଇଭଳିଆ ଇଣ୍ଟରଭେନ୍ସନ୍ କରିବାକୁ ପଡ଼ିବ। ଭୟ ରହୁଛି ଏବେ ବି ଯେଉଁମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ପରିବାର ସେ ଦିଗରେ ପ୍ରୋତ୍ସାହନ ଦେଉନାହାନ୍ତି, ଏଇଟା ଗୋଟେ ଚ୍ୟାଲେଞ୍ଜ ରହୁଛି। ଓକେ, ଇକୋସିଷ୍ଟମ୍ରେ ଆଉ ଗୋଟେ ବି ଚେଞ୍ଜ ଆସୁଛି ଯେ ଯେଉଁ ପିଲାମାନେ ଓଡ଼ିଶା ଇଞ୍ଜିନିୟରିଂ କଲେଜରୁ ପାସ୍ ଆଉଟ୍ କରିକି, MBA କଲେଜରୁ ପାସ୍ ଆଉଟ୍ କରିକି କମ୍ପାନୀରେ ଚାକିରି କରିଥିଲେ, ବହୁତ ବଡ଼ ବଡ଼ କମ୍ପାନୀରେ ଭଲ ଭଲ ପୋଷ୍ଟରେ ଥିଲେ ଏବଂ ବହୁତ ପଇସା ବି କମେଇଛନ୍ତି, ବର୍ତ୍ତମାନ ସେମାନେ ଫେରୁଛନ୍ତି ଓଡ଼ିଶାକୁ କାରଣ ତାଙ୍କ ପାଖରେ ପୁଞ୍ଜିର ଅଭାବ ନାହିଁ ଏବଂ ତେଣୁକରି ସେଇ ଯେଉଁ ପ୍ୟାରେଣ୍ଟାଲ ଯେଉଁ ବ୍ୟାରିୟର ସେଇଟା ଆଉ ନାହିଁ ତାଙ୍କ ପାଖରେ। ସୋ ସେମାନେ ବି ଆସୁଛନ୍ତି ଷ୍ଟାର୍ଟଅପ୍ ସେକ୍ଟର୍ରୁ। ମୋ ସହିତ ବରଦା ଆଉ ରାଜି ହେବେ ଯେ ଏଇ ଗୋଟେ ନୂଆ ପରିବର୍ତ୍ତନ ଆସୁଛି ଷ୍ଟାର୍ଟଅପ୍ ସେକ୍ଟର ଇକୋସିଷ୍ଟମ୍ରେ। ତ ସେ ତ ବିଷୟ ଯେଉଁମାନେ ଆସୁଛନ୍ତି ବାହାରୁ, ଆପଣ ଯେଉଁ କଥା କହିଲେ ମାନେ ଆଗ୍ରହ ହେଇକି ଯେ ଆମ ନିଜ ମାଟିରେ ଆମ ପାଇଁ ସୁଯୋଗ ରହିଛି, ଆମେ କାହିଁ ବାହାରେ ରହିବା,
ତ ସେମାନଙ୍କ ପାଇଁ ତା ସହିତ ଯେଉଁମାନଙ୍କର ଯେଉଁ ଯେଉଁ କଥାଟି ରହିଛି ଏବେ ବି ଲୋକମାନଙ୍କ ମନରେ, ଆମେ ଭଲ ଚାକିରିଟିଏ କଲେ ଯେ ସୁରକ୍ଷିତ ଆମର ରହିବ ଭବିଷ୍ୟତ, କିନ୍ତୁ ଆମେ କାହିଁକି ସେଥିରେ ସଫଳ ହୋଇପାରେ ବିଫଳ ହୋଇପାରେ, ତ ତାକୁ ଦୂର କରିବା ପାଇଁ ସରକାରୀ ସ୍ତରରେ କ'ଣ ଏଠି ସାହାଯ୍ୟ ରହୁଛି ବା ସରକାର କ'ଣ ହାତ ବଢ଼ାଉଛନ୍ତି ଯେଉଁଟାକି ଜଣକୁ ଏନକରେଜ୍ କରିବ ଜଣେ ଯୁବ ଉଦ୍ୟୋଗୀକୁ ସେ ଏଣ୍ଟରପ୍ରେନରସିପ୍ରେ ଏଣ୍ଟ୍ରି କରିବା ପାଇଁ? ନାଇଁ ଦେଖନ୍ତୁ, ଷ୍ଟାର୍ଟଅପ୍ ପାଇଁ ରାଜ୍ୟ ସରକାର ବହୁତ ଗୁଡ଼ିଏ ଇନସେଣ୍ଟିଭ୍ ଆରମ୍ଭ କରିଛନ୍ତି ଏବଂ କେନ୍ଦ୍ର ସରକାର ବି ବହୁତ ଗୁଡ଼ିଏ ଇନସେଣ୍ଟିଭ୍ ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଫୋକସ୍ରେ ଇଣ୍ଡଷ୍ଟ୍ରି ବା MSME ଅପେକ୍ଷା ଷ୍ଟାର୍ଟଅପ୍ ଅଧିକ ରହିଛି ତାଙ୍କର ଫୋକସ୍ରେ। କାହିଁକି? ତାଙ୍କର ଗୋଟେ ଧାରଣା ରହିଛି ଯେ ଷ୍ଟାର୍ଟଅପ୍ ଯଦି ଗୋଟେ ଭଲ ଏନ୍ଭାୟରମେଣ୍ଟ ସୃଷ୍ଟି ହେବ ଷ୍ଟାର୍ଟଅପ୍ର, ତାହେଲେ ରୋଜଗାର ସୃଷ୍ଟି ହୋଇପାରିବ ଏବଂ ଯେଉଁଟା ବେରୋଜଗାରୀ ଯେଉଁ ବହୁତ ବଡ଼ ସମସ୍ୟାର ଦେଶ ବର୍ତ୍ତମାନ ସମ୍ମୁଖୀନ ହେଉଛି ସେଥିରୁ ଆମେ ରକ୍ଷା ପାଇପାରିବୁ। ଆପଣ ଦେଖିଥିବେ ଏଇ ବଜେଟ୍ରେ ବି ଷ୍ଟାର୍ଟଅପ୍କୁ ଗୁଡ଼ାଏ ରିହାତି ଦିଆଯାଇଛି। ଗତ ବଜେଟ୍ରେ ଆହୁରି ଅଧିକ ରିହାତି ଦିଆଯାଇଥିଲା ଏବଂ ରାଜ୍ୟ ସରକାର ବି ଷ୍ଟାର୍ଟଅପ୍ ପାଇଁ ଅଧିକ ଧ୍ୟାନ ଦେଉଛନ୍ତି ଏବଂ ଭେଞ୍ଚର କ୍ୟାପିଟାଲ୍କୁ ପ୍ରମୋଟ୍ କରୁଛନ୍ତି। ତେଣୁକରି ଷ୍ଟାର୍ଟଅପ୍ ସିଧ ବିଷୟ ଆଉ ଗୋଟେ କଥା, ଷ୍ଟାର୍ଟଅପ୍ କଥା ଆମେ ଗଲେ ସ୍କିଲ୍ ଡେଭଲପମେଣ୍ଟ କଥା, ଅନେକ ପଦକ୍ଷେପ ମଧ୍ୟ ନେଉଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ଉଭୟଙ୍କ ମିଳିତ ଉଦ୍ୟୋଗରେ ବି ଚାଲିଛି ଏଠି, ଯୁବକମାନଙ୍କୁ ତାଲିମ ଦିଆଯାଉଛି ବିଭିନ୍ନ କ୍ଷେତ୍ରରେ, ତାର କିଛି ସୁଫଳ ମିଳୁଛି ନା ନାହିଁ ବେରୋଜଗାରୀ ଉପରେ? ନିଶ୍ଚୟ ମିଳୁଛି। ଦେଖନ୍ତୁ, ସ୍କିଲ୍ ଡେଭଲପମେଣ୍ଟରେ ରାଜ୍ୟ ସରକାର ଗୋଟେ ଫୋକସ୍ ଏରିଆ କରିଛନ୍ତି ଏବଂ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଭାରତବର୍ଷ ନୁହଁ ୱାର୍ଲଡ଼ରେ ଭଲ ନାଁ କମାଉଛି, ଯେଉଁଟା ସେମାନେ ବ୍ରାଣ୍ଡ ଓଡ଼ିଶା ଗୋଟେ ବର୍ତ୍ତମାନ ସ୍କିଲ୍ ଓଡ଼ିଶା ବୋଲି ଗୋଟେ ବ୍ରାଣ୍ଡ ତିଆରି କରୁଛନ୍ତି ଯେ ଆଉ 2-3 ବର୍ଷ ପରେ ଆପଣ ଦେଖିବେ କେଉଁଠୁ ସ୍କିଲ୍ ହେଇଛ ନା ଓଡ଼ିଶାରୁ ସ୍କିଲ୍ ହେଇଛ, ଦ୍ୟାଟ୍ ଇଜ୍ ଏ ବ୍ରାଣ୍ଡ, ଆଉ କିଛି କହିବା ଦରକାର ନାହିଁ। ଦ୍ୟାଟ୍ ୱିଲ୍ ସୋ ୟୁଅର୍ କ୍ୟାପାସିଟି, ୟୁଅର୍ ଏକ୍ସଲେନ୍ସ, ସବୁ ଇଏ କରିବ। ତ ସେଇ ବ୍ରାଣ୍ଡଟାକୁ ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ତିଆରି କରିବାକୁ ଯାଉଛନ୍ତି ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ, ଇଣ୍ଡିଆ ଲେଭେଲ୍ରେ ନୁହଁ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ। କାହିଁକି ନା ବର୍ତ୍ତମାନ ଯେଉଁ ଚାକିରି ସୃଷ୍ଟି ହେଉଛି, ଆପଣ ଭାବନ୍ତୁନି ଯେ ସେ ଓଡ଼ିଶା ପାଇଁ ଚାକିରି ହେଉଛି ବା ଇଣ୍ଡିଆ ପାଇଁ ଚାକିରି ହେଉଛି, ସେ ଚାକିରି ଇଣ୍ଟରନ୍ୟାସନାଲ୍ ପାଇଁ ସୃଷ୍ଟି ହେଉଛି ଏବଂ ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ କମ୍ପିଟିସନ୍ ବି ଆସୁଛି ସେଇ ଚାକିରି, ବିଶେଷ କରି ଯେଉଁ ସ୍କିଲ୍ଡ ଚାକିରି ଗୁଡ଼ାକ। ଏବଂ ରାଜ୍ୟ ସରକାର ପାଖାପାଖି 100,000 ପିଲାଙ୍କୁ ବର୍ତ୍ତମାନ ତାଲିମ ଦେଇସାରିଲେଣି। ଠିକ୍, ସୁତ ପାଣିଗ୍ରେ ଆପଣଙ୍କୁ କ'ଣ ଲାଗୁଛି ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଓଡ଼ିଶାର ସ୍ଥିତି କ'ଣ? ଆବସଲ୍ୟୁଟଲି, ଆମେ ବହୁତ ଗୁଡ଼ିଏ ଡେଭଲପମେଣ୍ଟ କରିଛେ ଇନ୍ ଲାଷ୍ଟ 2-3 ଇୟର୍ସ, ବଟ୍ ଆଉ କିଛି ଜିନିଷ ବି କରିହେବ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଏକାଡେମିକ୍ କରିକୁଲମ୍ ସାଙ୍ଗରେ ସ୍କିଲ୍ ଡେଭଲପମେଣ୍ଟଟାକୁ ଇଣ୍ଟିଗ୍ରେଟ୍ କରିଦେବା ପାଇଁ ପଡ଼ିବ। ଏବେ ଯେଉଁଟା ଆମର ଚାଲିଛି ଲାଇକ୍ ସ୍କିଲ୍ ଡେଭଲପମେଣ୍ଟ, ଆମେ ଗୋଟେ ଡେଡିକେଟେଡ୍ କୋର୍ସ 3 ମନ୍ଥସ୍ର କିମ୍ବା 6 ମନ୍ଥସ୍ର କରୁଛେ। ସୋ ଇନ୍ ଆଡ଼ିସନ୍ ଟୁ ଦ୍ୟାଟ୍, ଆମେ ଯଦି ଧରନ୍ତୁ ଗୋଟେ ଇଞ୍ଜିନିୟରିଂ, ମେକାନିକାଲ୍ ଇଞ୍ଜିନିୟରିଂ ଗୋଟେ ଷ୍ଟୁଡେଣ୍ଟ ପଢ଼ୁଛି, ତା'ର ରିଲେଟେଡ୍ ସ୍କିଲ୍ କ'ଣ ଦରକାର, ଆମେ ଯଦି ତାକୁ ସେଇ ସମୟ ଠାରୁ ଏଇ ଟ୍ରେନିଂଟାକୁ ଆମେ ଦେଉଛେ, ଏବଂ ମୁଁ ଯେଉଁଟା ଆପଣ ତ ସେୟାର୍ କରୁଥିଲି ଯେ ଆମେ ତାଙ୍କୁ ସେଇ SME ଲେଟ୍ ଦେମ୍ ଡୁ ଦାର୍ ଇଣ୍ଟର୍ନସିପ୍ ଇନ୍ ଦିଜ୍ SME, ସେମାନଙ୍କର ପ୍ରୋଜେକ୍ଟଟାକୁ ସେମାନେ ସେଇ SME କରନ୍ତୁ, ସୋ ଦ୍ୟାଟ୍ ସେମାନଙ୍କର ଗୋଟେ ଲାଇଭ୍ ଏକ୍ସପିରିଏନ୍ସ ପାଇଲେ ଇନ୍ ଦି ମିନ୍ ଟାଇମ୍, ଯେଉଁଟା ତାଙ୍କର ଯେଉଁ ସ୍କିଲ୍ ସେଟ୍ଟା ଦରକାର ସେମାନେ ଡେଭଲପ୍ କଲେ, ଏବଂ ହୁଏତ ଦରକାର ପଡ଼ିଲେ ମୁଁ ଯେଉଁଟା କହୁଥିଲି ଆପଣଙ୍କର ଗୁଜୁରାଟ ଟେକ୍ନିକାଲ୍ ୟୁନିଭର୍ସିଟି କେସ୍ରେ, ସେମାନେ ବହୁତ ଗୁଡ଼େ ଷ୍ଟୁଡେଣ୍ଟ ସେଇ SME ସେମାନେ ଜବ୍ ପାଇଯାଇଛନ୍ତି, ଯେଉଁମାନେ କି ଆଗରୁ ଗୋଟେ SME ଜବ୍ କରିବା ପାଇଁ ରିଲକ୍ଟାଣ୍ଟ ହେଉଥିଲେ, ବିକଜ୍ SME ଆପଣଙ୍କର ଦେଖିଲେ ଗୋଟେ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍, ତା'ର ଆମ୍ବିଆନ୍ସ, ଇନଫ୍ରାଷ୍ଟ୍ରକ୍ଚର୍, ଇଭିନ୍ ପେ ପ୍ୟାକେଜ୍, ସେଇ ଦୃଷ୍ଟିକୁ ଆଖିରେ ରଖି ବହୁତ ଜଣ ଇଞ୍ଜିନିୟରିଂ କିମ୍ବା ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଯାଆନ୍ତିନି, ଜଏନ୍ କରନ୍ତିନି। କିନ୍ତୁ ଏଇ କେସ୍ରେ ଯେତେବେଳେ ଜଣେ ସେଇ ଷ୍ଟୁଡେଣ୍ଟ ଗୋଟେ SME ସାଙ୍ଗରେ ପ୍ରଥମରୁ ଆସୋସିଏଟେଡ୍ ଅଛି ଏବଂ ତା ସ୍କିଲ୍ ଡେଭଲପମେଣ୍ଟ ସିଏ ଇନ୍ ଦି ମିନ୍ ଟାଇମ୍ ସିଏ ଡେଭଲପ୍ କରିଛି ଆଜ୍ ପର୍ ଦି ରିକ୍ୱାୟାରମେଣ୍ଟ ଅଫ୍ ଦି ରିକ୍ରୁଟର୍, ଯେଉଁଟାକି SME, ସେଇ ଜିନିଷଟାକୁ ଆମେ ଯଦି କରିପାରନ୍ତେ ଇଟ୍ସ ଏ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ହେଇପାରନ୍ତା। ମୁଁ ସ୍କିଲ୍ ଡେଭଲପମେଣ୍ଟରେ ଆପଣ ଗୋଟେ ଛୋଟିଆ କାହାଣୀ କହିବି ଯେଉଁଟା ବହୁତ ପ୍ରଯୁଜ୍ୟ ଏଠି। ତାର କାରଣ ହେଉଛି ଯେ ଆପଣ ଜାଣିଛନ୍ତି ଓଡ଼ିଶାର ପ୍ଲମ୍ବର ସମଗ୍ର ବିଶ୍ୱରେ ବେଷ୍ଟ ଟ୍ରଷ୍ଟେଡ୍ ପ୍ରବ୍ଲମ୍ ଏବଂ ଦକ୍ଷ ପ୍ଲମ୍ବର ହିସାବରେ ନାଁ କରିଛନ୍ତି, କିନ୍ତୁ ଯେହେତୁ ତାଙ୍କ ପାଖରେ ଯେଉଁ ସାର୍ଟିଫିକେଟ୍ ନଥିଲା, ସେଇ ସାର୍ଟିଫିକେଟ୍ ଯୋଗୁଁ ସେମାନେ ବହୁତ ହଇରାଣ ହେଉଥିଲେ। ମୋର ଜଣେ ସେଇଭଳି ଗୋଟେ ପ୍ଲମ୍ବର ବ୍ୟକ୍ତିଙ୍କ ସହିତ ମୋର ଦେଖା ହେଇଥିଲା ବମ୍ବେ ଟ୍ରେନ୍ରେ, ସେ ମୋତେ କହିଲେ ଯେ ମୋ ପାଖରେ ସାର୍ଟିଫିକେଟ୍ ନାହିଁ, ତେଣୁକରି ମୋ ରୋଜଗାରର ଅଧା ପଇସା ଜଣେ ଆର୍କିଟେକ୍ଟ ନେଇଯାଉଛି ବା ଇଞ୍ଜିନିୟର ନେଇଯାଉଛି ଏବଂ ମୋ ପାଖରେ ମୁଁ ସବୁ କାମ କରୁଛି, ପ୍ଲାନିଂ ସବୁ କାମ କରୁଛି, ପଇସା ସେମାନେ ନେଇଯାଉଛନ୍ତି। ତ ସେଠୁ ସେଇ ଘଟଣା ପରେ ମୁଁ ରାଜ୍ୟ ସରକାରଙ୍କୁ ସଜେଷ୍ଟ କରିଥିଲି ଯେ ଆପଣ ଗୋଟେ ପ୍ଲମ୍ବର ITI ଖୋଲନ୍ତୁ, ଏବଂ ପରବର୍ତ୍ତୀ କାଳରେ ଜାନକୀ ବାବୁଙ୍କ ସମୟରେ
केन्द्रापड़ा गोटे प्लम्बर ट्रेनिंग इन्यूट कराला से बहुत पिला बर्तन आई टी आई पढ़ुंट प्लम्बर और से जो सार्टिफिकेटा से सार्टिफिकेटा बहुत गुरुत्वपूर्ण और से स्किल बर्तमान जो स्किल डेवलपमेंट सी गोटे बहुत बड़ गुरुत्वपूर्ण दिग एवं एटी जो राज्य सरकार स्किल अथॉरिटी ओडिशा स्किल अथॉरिटी कर सुब्रत बागची अच्छा चेयरमैन बहुत से भल काम कर दुईटा आपण को इंडिकेटर कहबी नेशनल लेवल रे ओडिशा स्टार्टअप स्किल डेवलपमेंट रे चंपियन एवं वर्ल्ड रे जितेबाला ओलंपिक है मस्को रे सेठी भी गोल्ड मेडल ओडिशा जीति से दृष्टि आप अनुमान करेंगे स्किल डेवलपमेंट रे केते अधिक काम होशार तो स्किल डेवलपमेंट क्षेत्र में ओडिशा आगोची एवं स्टार्टअप क्षेत्र में मध्य ओडिशा वर्तमान गोटे भल चॉइस होची धीरे धीरे जातीय एवं अंतर्जातीय स्तर रे ओडिशा गोटे आगुकु भल स्टार्टअप दिगरे आगोची एवं एक सहित एमएसएमई कथा आम आलोचना करूले मुझे पाणीग्राही आपण पाखु आसिबी संक्षेपे एमएसएमई रो चैलेंज विषय टिके कहबे संक्षेपे एमएसएमई रो बड़ चैलेंज होची सेमाने टू एक्सेस टू टेक्नोलॉजी जोटा कि सेमाने एबे जो जिनसटा करूचंती सेटा केमती मोर एफिशिएंटली मोर प्रोडक्टिव वे रे करियो बा सेटा सेमाने पाउनांती गाइडेंस बेसिकली सेकेंड होची सेमाने प्रॉपर ह्यूमन रिसोर्स पाउनांती मु आपन को से कारण गुडा कहउतले लाइक सेमानकर इंफ्रास्ट्रक्चर इश्यू सेमानकर सैलरी इश्यू सो सेमाने सेटअप पाई परनांती तो ये गोटे मेजर चैलेंजेस बेसिकली एमएसएमई मानकर अच्छी बट आम जदि अनएम्प्लॉयमेंट को सहित प्रथम रु जड़ित करसटा दूर हो पार बहुत बहुत धन्यवाद श्रीत पाणीग्रहे और श्रीत विश्व यह प्रसंग में आपर मतामत रखी थी तो आम आशा करवा जो जो चैलेंज गुड़िक अच्छे सरकार आहरी गुरुत्व देवे और जो क्षेत्र में आम आगे आहरी आगे दीपात जापरिया तो समय आलोचना सहित कार्यक्रम को नमस्कार।